गुड मॉर्निंग ओडिशा। आज सेप्टेम्बर 12 तारीख गुरुवार 30 गुरुत्वपूर्ण न्यूज आपण जनईबी। भिडियोटी प्रथम शेष पर्यंत देखु आपण समस्त खबर रखिपारे। भिडियोटी भल लगे निश्चित भाव गोटे लाइक रखिए, कहीं आपंकर गोटे लाइक आमको एनकरेज करें। नंबर वन, सब लोक 2022 सुधा घर जगैबे केन्द्र सरकार। देश में बास कर सब लोक 2022 सुधा घर जगैवा लगी केन्द्र सरकार एक महत्वाकांक्षी लक्ष्य रखिंट। तेज यह लक्ष्य एत सहजे हासिल होगा भाई मन हो ना। समस्त घर जगैवाक 100 लाख कोटी टंकार पुंजनिवेश दरकार। भारतीय रिजर्व बैंक यह सद्यतम रिपोर्ट में यह सूचना प्रदान कर। रिजर्व बैंक रिपोर्ट कहते 2022 सुधा सब लोक घर जगैवाक 10 कोटी नुआ घर निर्माण करने को पड़ अर्थनैतिक दुर्बल श्रेणी निम्न आय वर्ग मध्यम आय वर्ग क्षेत्र में सबुठू अधिक घर आवश्यकता रही है। केवल निम्न आय वर्ग में 5 कोटी घर अभाव रही रिजर्व बैंक प्रकाश कर। नंबर टू, झारसुगुड़ 2 शहर को उड़ब विमान। झारसुगुड़ा विमान बंदर 2 शहर को विमान उड़ब। आसंता मस शेष सुधा झारसुगुड़ कोलकाता और झारसुगुड़ बेंगालुरु को विमान चलाचल कर। आंचलिक विमान जोगाजोग परिषद बैठक पर बुधवार सूचना देखते मुख्य शासन सचिव अशी त्रिपाठी। पूर्व झारसुगुड़ 5 शहर विमान चलाचल कर। राउरकेला जयपुर एयर स्ट्रिप कार्य त्वरान्वित बैठक में आलोचना होता श्री त्रिपाठी सूचना देखते। जयपुर एयर स्ट्रिप कम 55 कोटी टंकार टेंडर सरी मुख्य शासन सचिव कहते। नंबर थ्री, पिला बस्तानी बोझ जांच कला टीम। राजधानी भुवनेश्वर समेत खोर्धा जिलार स्कूल पिलांकर बैग ओजन जांच आरंभ हो जाए। बुधवार स्पेशल स्क्वाड टीम भुवनेश्वर 8 नंबर डीएवी स्कूल जाए छात्र छात्री बैग जांच करस अन्य एक घर स्कूल को जाए अनुधान करने सूचना मिली। मंगलवार स्कूल बैग ओजन तीनिटी जिला स्तरीय स्क्वाड गठन करते खोर्धा जिलापाल। यापर बुधवार स्क्वाड अचानक विभिन्न स्कूल गस्त कर। स्क्वाड्र सदस्य मैंने विभिन्न स्कूल को अचानक परिदर्शन जाए पिला बैग ओजन परीक्षा। जांच समय जदि निर्धारित ओजन ठार अधिक ओजन थाए कि आईन उल्लंघन होता है तेज कार्यानुषान चिठी से दर्शा जाता है। अद्यविधि केत पिला बस्तानी ओजन धार्य ओजन ठार अधिक जमापड़ी से संपर्क में किसी जमापड़ना। नंबर फोर, बालुका शिल्पी सुदर्शन पट्टनायक बालुका कलार 9/11 आक्रमण। बालुका कलार अंतर्जातीय बालुका शिल्पी सुदर्शन पट्टनायक 9/11 आक्रमण को मन पक आतंकवादी आक्रमण में जीवन जाऊ मृतों प्रति श्रद्धाजलि जनईार सूचना था कि आमेरिका विश्व वाणिज्य केन्द्र उपर होता आतंकवादी आक्रमण 9/11 को बुधवार 18 वर्ष पूरी। 2001 सेप्टेम्बर 11 आतंकवादी संगठन अलकायदा यह आक्रमण घटाई जहां संपूर्ण आमेरिका को थरला। विश्वव्यापी यही घटना को नहीं आलोड़न सृष्टि होता है। विश्वर सबुठ भयंकर आतंकवादी आक्रमण बोली कहुच्छे। तेज यह आक्रमण घटाइवा अलकायदा रातारा योजना तैयारी कर यार मुख्य ओसामा बिन लादेन एथपाई 1988 षड्यंत्र रचिता। 1988 आक्रमण में 13 वर्ष पूर्वे आक्रमण कहानी लिखा जाता। नंबर फाइव, चंद्रयान 2 मिशन 7 वर्ष कार्यक्रम प्रमाणित कला इसरो। भारतीय अंतरिक्ष गवेषणा प्रतिष्ठान इसरो पक्ष चंद्रयान 2 चंद्र को पठा जाए अर्बिटर वर्षक नुहे बर 7 वर्ष कार्यक्रम रहा सह चंद्रयान 2 मिशन 7 वर्ष कार्यक्रम रहा। इस संपर्क में बुधवार इसरो पक्ष विधिवद्ध भाव घोषणा कर तेणु चंद्रपृष्ठ में सूक्ष्म अवतरण करने को विक्रम सह इसरोर जोगाजोग विच्छिन्न होगापर भारत चंद्रयान अभियान विफल है जहां आलोच्चना चली पूर्णच्छेद पड़े। इसरो पक्ष जारी एक बृत्ति में कहुई गत जुलाई 22 तारीख में जितेबाला चंद्रयान 2 को उत्क्षेपण करागला सेतेबाले अर्बिटर में 1697 किलोर ईंधन रही है। इसरोर वैज्ञानिक मैंने आकलन करते अर्बिटर चंद्र कक्ष में पहुंचा पर जिते मात्रार ईंधन बड़का रही थी से अर्बिटर चंद्र कक्ष पथे आउ 1 वर्ष कार्यक्रम रहीपर हेले अर्बिटर एवं इसरो को मिलता सूचन जमापड़ी जे एवं अर्बिटर मध्य आहरी 500 किलोर ईंधन महजूद अच्छी जहाँकि अर्बिटर को आहरी 7 वर्ष चंद्र कक्ष पथे कार्यक्रम रखिपार। नंबर 6, 14 जाए बर्षिव उत्तर पश्चिम ओडिशा रे अधिक वर्षा संभावना। छत्तीसगढ़ ओडिशा झारखंड सीमावर्ती अंचल रे स्थल भाग उपरे एक घूर्णीबळ सृष्टि हेबाकु जाउछि। एहा प्रभाव रे उत्तर पश्चिम ओडिशा रे प्रबल वर्षा हेबो। दक्षिण ओडिशा रे किछि स्थान रे वर्षा होइ पारे। एबे मौसुमी सक्रिय थिबारु राज्य रे केतक स्थान रे प्रबल वर्षा हेबार संभावना अछि बोली पाणिपाग विशेषज्ञ शरद चंद्र साहू कहिछन्ति। अपरपक्ष रे भुवनेश्वर पाणिपाग केन्द्र 4 दिन पई राज्य रे विभिन्न जिल्ला पई येलो वार्निंग जारी करिछे। नंबर 7, गायो ओंग किछि लोकंकु उत्तेजित करि दिए कहिले प्रधानमंत्री नरेन्द्र मोदी। बुधवार उत्तर प्रदेश मथुरा गस्तर जा प्रधानमंत्री नरेन्द्र मोदी पशु चिकित्सा संबंधी कार्यक्रम में जोग देते। अवसर से विरोधी उपर कड़ा समालोचना करते अवसर से विरोधी कड़ा समालोचना करते मोदी कही देश दुर्भाग्य हो कि लोक कान जदि गाई और ओंग शब्द पड़ता है तेरे सेमल छिड़ा हो जाए से लगी थाए जे देश 1600 शताब्दी को चली जाए। यह लोक मैंने देश को बर्बाद कर लगि पड़ते से ही बर्तमान आतंकवाद एक आदर्शवाद पलटि जाए। आतंकवाद बर्तमान आम पड़ोसी राष्ट्र में बढ़ुता बेले आतंकवाद विरोध में पूरा विश्व मिसी लड़ा आवश्यक बोली मोदी कहते। नंबर 8, राज्य में चाहिए जरिमाना परिमाण कोहल कर
କରିପାରିବେ କହିଲେ ଗଡ଼କରୀ। ଗତ ସେପ୍ଟେମ୍ବର ଏକରୁ ସାରା ଦେଶରେ ଲାଗୁ ହୋଇଥିବା ନୂଆ ଭୋଟର ଯାନ ଆଇନକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ି ଚାଲିଥିବାରୁ ବିଭିନ୍ନ ରାଜ୍ୟ ସରକାର ଏହାକୁ କିଛିଟା କୋହଳ କରିବାକୁ ଦାବି କରୁଛନ୍ତି। ଓଡ଼ିଶା ସରକାର ଟ୍ରାଫିକ୍ ଧରପଗଡ଼ ତିନିମାସ ପାଇଁ କୋହଳ କରିଥିବା ବେଳେ ଗୁଜରାଟ ମହାରାଷ୍ଟ୍ର ଆଂଶିକ ଭାବେ ଲାଗୁ କରିଛନ୍ତି। ଏପରିକି ତାମିଲନାଡୁ ପଶ୍ଚିମବଙ୍ଗ ରାଜସ୍ଥାନ ଆଦି ଏହାକୁ ଲାଗୁ କରିନାହାନ୍ତି। ବୁଧବାର କେନ୍ଦ୍ର ସଡ଼କ ପରିବହନ ଓ ରାଜମାର୍ଗ ମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି ଯେ ରାଜ୍ୟମାନେ ଚାହିଁଲେ ନୂଆ ମୋଟର ଯାନ ଆଇନରେ ଥିବା ଜରିମାନା ପରିମାଣକୁ କମାଇ ପାରିବେ ବା ଆବଶ୍ୟକ ପରିବର୍ତ୍ତନ କରିପାରିବେ। ସେ କହିଛନ୍ତି ଯେ ସମଗ୍ର ବିଶ୍ୱରେ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଲୋକଙ୍କ ସଂଖ୍ୟା ଆମ ଦେଶର ଅଧିକ। ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କୁ 10 ଗୁଣ ଜରିମାନା ଆଦାୟର ଉଦ୍ଦେଶ୍ୟ ରାଜସ୍ୱ ସଂଗ୍ରହ ନଥିଲା, ବରଂ ଚାଳକମାନଙ୍କୁ ଶୃଙ୍ଖଳିତ କରିବା। ନମ୍ବର 9, ପାକିସ୍ତାନରେ କ୍ଷୀର ଲିଟର ପିଛା 140 ଟଙ୍କା। ମହରମ ଦିନ ପାକିସ୍ତାନର ପ୍ରମୁଖ ସହରଗୁଡ଼ିକ କ୍ଷୀରର ମୂଲ୍ୟ ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିବା କଥା ପାକିସ୍ତାନ ଗଣମାଧ୍ୟମ ରିପୋର୍ଟ କରିଛି। କରାଚି ଏବଂ ସିନ୍ଧ ପ୍ରଦେଶରେ କ୍ଷୀର ଲିଟର ପିଛା 140 ଟଙ୍କାରେ ବିକ୍ରି ହୋଇଛି। ମଜା କଥା ହେଉଛି ପାକିସ୍ତାନର ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ କ୍ଷୀରର ମୂଲ୍ୟଠାରୁ କମ୍ ଅଛି। ମାତ୍ର 2 ଦିନ ତଳେ ପେଟ୍ରୋଲ ଲିଟର ପିଛା 113 ଟଙ୍କା ଏବଂ ଡିଜେଲ ଲିଟର ପିଛା 91 ଟଙ୍କା ଦରରେ ବିକ୍ରୟ ହୋଇଥିଲା। ସିନ୍ଧର କେତେକ ଅଞ୍ଚଳରେ କ୍ଷୀର ଲିଟର ପିଛା 140 ଟଙ୍କାରେ ବିକ୍ରୟ ହୋଇଥିବା ଖବର ମିଳିଛି। ନମ୍ବର 10, ଜାତିସଂଘରେ ପାକିସ୍ତାନକୁ ଧକ୍କା। କାଶ୍ମୀର ପ୍ରସଙ୍ଗକୁ ଅନ୍ତର୍ଜାତୀୟ ପ୍ରସଙ୍ଗ କରିବା ପାଇଁ ପାକିସ୍ତାନର ଉଦ୍ୟମକୁ ଆଉ ଏକ ବଡ଼ ଧକ୍କା ଲାଗିଛି। ଶେଷରେ ଜାତିସଂଘରୁ ମଧ୍ୟ ନିରାଶ ହୋଇଛି ପାକିସ୍ତାନ। ଜାତିସଂଘର ମହାସଚିବ ଆଣ୍ଟୋନିଓ ଗୁଟେରେସ୍ କହିଛନ୍ତି ଯେ କାଶ୍ମୀର ସମସ୍ୟାକୁ ଭାରତ ଓ ପାକିସ୍ତାନ ଆଲୋଚନା ମାଧ୍ୟମରେ ସମାଧାନ କରିବା ଆବଶ୍ୟକ। ଏହା ସହିତ କାଶ୍ମୀର ପ୍ରସଙ୍ଗରେ ମଧ୍ୟସ୍ଥତା ପ୍ରସ୍ତାବକୁ ସେ ଖାରଜ କରିଦେଇଛନ୍ତି। ତେବେ ଦୁଇ ଦେଶ ଚାହିଁଲେ କାଶ୍ମୀର ପ୍ରସଙ୍ଗରେ ମଧ୍ୟସ୍ଥତା କରିବାକୁ ବିଚାର କରାଯାଇ ବୋଲି ସେ କହିଛନ୍ତି ନମ୍ବର 11, ଅନ୍ଲାଇନ୍ରେ ନିଲାମ ହେବ ମୋଦିଙ୍କୁ ମିଳିଥିବା ଉପହାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମିଳିଥିବା ଉପହାର ସବୁର ନିଲାମ କରାଯିବ। ଆସନ୍ତା ସେପ୍ଟେମ୍ବର 14 ହିଁ ନିଲାମ ଆରମ୍ଭ ହେବ ଏବଂ ଏଥିରୁ ମିଳିବାକୁ ଥିବା ଟଙ୍କା ନମାମି ଗଙ୍ଗେ ପ୍ରକଳ୍ପକୁ ଯିବ ବୋଲି କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ପ୍ରହ୍ଲାଦ ସିଂହ ପଟେଲ କହିଛନ୍ତି। ଗତ 6 ମାସରେ ମିଳିଥିବା ମୋଟ 2772 ଉପହାର ଏକ ଇ ପୋର୍ଟାଲ ଜରିଆରେ ନିଲାମ କରାଯିବ। ଆସନ୍ତା ଅକ୍ଟୋବର 3 ତାରିଖରେ ଏହି ନିଲାମ ସରିବ। ଏଥିପାଇଁ ସର୍ବନିମ୍ନ ଦର 200 ଟଙ୍କା ରଖାଯାଇଥିବା ବେଳେ ସର୍ବାଧିକ 2 ଲକ୍ଷ ଟଙ୍କା ରଖାଯାଇଛି। ଏହି ଉପହାରଗୁଡ଼ିକ ମଧ୍ୟରେ ଗଣେଶ, ହନୁମାନ, ଭୀମରାଓ, ଆମ୍ବେଦକର, ଶିବାଜୀ ଓ ବିବେକାନନ୍ଦଙ୍କ ପ୍ରତିକୃତି ଏବଂ 576 ସାଲ, 964 ଅଙ୍ଗବସ୍ତ୍ର, 88 ପଗଡ଼ି ଏବଂ ଅନ୍ୟ କିଛି ସାମଗ୍ରୀ ରହିଛି। ଏଥିମଧ୍ୟରେ ଏକ ପ୍ରଧାନମନ୍ତ୍ରୀ ମୋଦିଙ୍କ ମୁହଁ ଥିବା ଏକ ସିଲ୍କ ପ୍ରିଣ୍ଟ ରହିଛି। ନମ୍ବର 12, ଏଣିକି ରେଳବାଇ ମାଗଣାରେ ରିଚାର୍ଜ କରିବ ଆପଣଙ୍କ ଫୋନ। ଭାରତୀୟ ରେଳବାଇ ସିଙ୍ଗଲ ୟୁଜର ପ୍ଲାଷ୍ଟିକ ଉପରେ ଲଗାମ ଲଗାଇବା ପାଇଁ ପୂରା ପ୍ରସ୍ତୁତି କରିସାରିଛି। ରେଳବାଇ ପକ୍ଷରୁ କିଛିଦିନ ପୂର୍ବରୁ ଦେଶର କିଛି ଷ୍ଟେସନରେ ବୋତଲ କ୍ରସର ମେସିନ୍ ଲଗାଯାଇଥିଲା। ଏହି ମେସିନ୍ରେ ପାଣି ବୋତଲକୁ କ୍ରସ୍ କରିବା ଉପରେ ଯାତ୍ରୀଙ୍କୁ 5 ଟଙ୍କାର କ୍ୟାସବ୍ୟାକ୍ ଦିଆଯାଉଥିଲା। ଏବେ ରେଳବାଇ ଏମିତି ଯୋଜନା ଆଣୁଛି ଯେଉଁଥିରେ ଆପଣ ପ୍ଲାଷ୍ଟିକ ବୋତଲ ଫେରାଇଲେ ଆପଣଙ୍କ ଫୋନ୍ ରିଚାର୍ଜ କରିଦିଆଯିବ, ତା ପୁଣି ମାଗଣାରେ। ରେଳବାଇ ପକ୍ଷରୁ ଦେଶ ବିଭିନ୍ନ ଷ୍ଟେସନରେ ପ୍ଲାଷ୍ଟିକ ବୋତଲ ନଷ୍ଟ କରିବାର ମେସିନ୍ ଲଗାଯାଇଥିଲା। ଏହି ମେସିନ୍ରେ ଖାଲି ବୋତଲ ପକାଇବା ଦ୍ୱାରା ରିୱାର୍ଡ ଦିଆଯାଉଥିଲା। ନମ୍ବର 13, ନୂର ୱାଲିଙ୍କୁ ଅନ୍ତର୍ଜାତୀୟ ଆତଙ୍କବାଦୀ ଘୋଷଣା କଲା ଆମେରିକା। ନ୍ୟୁୟର୍କ ବିଶ୍ୱ ବାଣିଜ୍ୟ କେନ୍ଦ୍ର ଆକ୍ରମଣର 18 ବର୍ଷ ପୂର୍ତ୍ତି ଅବସରରେ ଆତଙ୍କବାଦ ବିରୋଧରେ ନିଜର ଆଭିମୁଖ୍ୟକୁ ଆହୁରି କଠୋର କରିଛି ଟ୍ରମ୍ପ ପ୍ରଶାସନ। ଆମେରିକାର ପରରାଷ୍ଟ୍ର ବିଭାଗ ପକ୍ଷରୁ ବୁଧବାର କୁଖ୍ୟାତ ଆତଙ୍କବାଦୀ ତଥା ତେହେରିକ୍ ଏ ତାଲିବାନ ପାକିସ୍ତାନ ମୁଖ୍ୟ ନୂର ୱାଲିଙ୍କୁ ଅନ୍ତର୍ଜାତୀୟ ଆତଙ୍କବାଦୀ ଘୋଷଣା କରିଛି। ନିଜେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହି ନିର୍ଦ୍ଦେଶନାମାରେ ସ୍ୱାକ୍ଷର କରିଛନ୍ତି। ଏହି ଘୋଷଣା ପରେ ନୂର ୱାଲିର ବ୍ୟାଙ୍କ ଖାତାକୁ ଅଚଳ କରିବା ସହ ତାଙ୍କୁ ପାଣ୍ଠି ଓ ଅସ୍ତ୍ରଶସ୍ତ୍ର ଯୋଗାଉଥିବା ବିଭିନ୍ନ ସଂସ୍ଥା ଓ ବ୍ୟକ୍ତିବିଶେଷମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇପାରିବ ଆମେରିକା। କେବଳ ନୂର ନୁହେଁ, 11 ଆତଙ୍କବାଦୀ ସଂସ୍ଥା ସହ ସମ୍ପୃକ୍ତ ପ୍ରାୟ 24 ବ୍ୟକ୍ତିଙ୍କ ସଂସ୍ଥାକୁ ମଧ୍ୟ ଆତଙ୍କବାଦୀ ତାଲିକାରେ ସାମିଲ କରିଛି ଆମେରିକା। ନମ୍ବର 14, ପୁଣି ଖୋଲିଲା 4 ବାୟୁସେନା ଅଧିକାରୀଙ୍କ ହତ୍ୟା ମାମଲା। ପ୍ରାୟ 30 ବର୍ଷ ପରେ ଭାରତୀୟ 4 ବାୟୁସେନା ଅଧିକାରୀଙ୍କ ହତ୍ୟା ବିଚାର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଜାମ୍ମୁ କାଶ୍ମୀରରେ ଟାଡା ଅଦାଲତ ଏହି ମାମଲାରେ ଶୁଣାଣି ଆରମ୍ଭ କରିବା ସହ ଆସନ୍ତା ଅକ୍ଟୋବର 1 ଏହି ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ ତଥା ଜେକେଏଲ୍ଏଫ୍ ମୁଖ୍ୟ ୟାସିନ୍ ମଲିକଙ୍କୁ କୋର୍ଟରେ ହାଜର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। 1990 ଜାନୁଆରୀ 25ରେ 4 ବାୟୁସେନା ଅଧିକାରୀ ଶ୍ରୀନଗର ଏକ ବସ୍ ଷ୍ଟପ୍ରେ ବସ୍କୁ ଅପେକ୍ଷା କରିଥିବା ବେଳେ ୟାସିନ୍ ମଲିକଙ୍କ ସମେତ କେତେକ ଆତଙ୍କବାଦୀ ସେମାନଙ୍କୁ ନିର୍ମମ ଭାବେ ଗୁଳି କରି ହତ୍ୟା କରିଥିଲେ। ଏହି ଘଟଣାରେ ଜାମ୍ମୁର ଟାଡା ଅଦାଲତରେ ଏକ ମାମଲା ରୁଜୁ ହୋଇଥିଲେ ମଧ୍ୟ ମାମଲାଟି ଏପର୍ଯ୍ୟନ୍ତ ଅଟକି ରହିଥିଲା। ସେହି ବର୍ଷ ଅଗଷ୍ଟ ଓ ସେପ୍ଟେମ୍ବର ମାସରେ ସିବିଆଇ ୟାସିନ୍ ମଲିକ ବିରୋଧରେ ଚାର୍ଜସିଟ୍ ଦାଖଲ କରିଥିଲା। ନମ୍ବର 15, ଆର୍ଏସ୍ଏସ୍ ମୁଖ୍ୟ ମୋହନ ଭଗତ କାର୍କେଡ୍ ଯାଉଥିବା କାର୍ ଧକ୍କାରେ ବାଳକ ମୃତ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଗଠନ ଆର୍ଏସ୍ଏସ୍ ର ସଂଘ ଚାଳକ ମୋହନ ଭଗବତଙ୍କ କାର୍କେଡ୍ରେ ଯାଉଥିବା ଏକ କାର୍ ଧକ୍କାରେ ବୁଧବାର ଜଣେ 6 ବାଳକର ମୃତ୍ୟୁ ହୋଇଯାଇଛି। ରାଜସ୍ଥାନ ଅଲୱାର ଜିଲ୍ଲା ହର୍ସୋଲି ମୁଣ୍ଡାବର ରୋଡ୍ରେ ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା। ପୁଲିସ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ରାଜସ୍ଥାନରେ ପୁଷ୍କରଠାରେ ଆର୍ଏସ୍ଏସ୍ର ଏକ ସମନ୍ୱୟ ବୈଠକ ଯୋଗ ଦେଇ ସେ ହର୍ସୋଲି ମୁଣ୍ଡାବର ରୋଡ୍ରେ ଯାଉଥିବା ବେଳେ ତାଙ୍କ କାର୍କେଡ୍ରେ ଯାଉଥିବା ଏକ କାର୍ ସହ ଏକ ବାଇକ୍ର ଧକ୍କା ହୋଇଯାଇଥିଲା, ଫଳରେ ବାଇକ୍ରେ ଥିବା ସ୍ଥାନୀୟ ସରପଞ୍ଚ ଚେତରାମ ଯାଦବ ଗୁରୁତର ଆହତ ହେବା ସହ ତାଙ୍କ ସହିତ ଯାଉଥିବା ତାଙ୍କ ନାତି ସଚିନ ଯାଦବଙ୍କ ମୃତ୍ୟୁ ହୋଇଥିଲା। ନମ୍ବର 16, ଚନ୍ଦ୍ରବାବୁ ନାଇଡୁ ପୁଅ ଲୋକେଶ ଏବଂ ବହୁ ଟିଡିପି ନେତା ଗୃହବନ୍ଦୀ। ତେଲୁଗୁ ଦେଶମ ପାର୍ଟି ଟିଡିପି ଚଲୋ ଆତ୍ମ
ଲକମାକୁର ରାଲି ନିମନ୍ତେ ଆହ୍ୱାନ ଦେଇଥିବା କାରଣରୁ ଦଳର ସୁପ୍ରିମୋ ଏବଂ ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁଙ୍କୁ ବୁଧବାର ସେପ୍ଟେମ୍ବର 11 ତାରିଖ ଦିନ ଗୃହବନ୍ଦୀ କରାଯାଇଛି। ତାଙ୍କ ପୁଅ ନରଲୋକେଶ ଏବଂ ଅନ୍ୟ କେତେକ ଟିଡିପି ନେତାଙ୍କୁ ମଧ୍ୟ ଗୃହବନ୍ଦୀ କରାଯାଇଛି। ରାଜଧାନୀ ବିଜୟୱାଡ଼ା ନିକଟ ଉଣ୍ଡାବାଲିସ୍ଥିତ ତାଙ୍କ ଘରେ ପୁଲିସ୍ ତାଙ୍କୁ ଅଟକ ରଖିଥିବା କଥା ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଭିଯୋଗ କରିବା ପରେ ଆନ୍ଧ୍ରପ୍ରଦେଶର ଉତ୍ତେଜନା ଦେଖାଦେଇଛି। ଅଟକ ବିରୋଧରେ ପ୍ରତିବାଦ ପୂର୍ବକ ବୁଧବାର ସକାଳ 8ଟାରୁ ସନ୍ଧ୍ୟା 8ଟା ଯାଏ ନାଇଡୁ ଅନଶନ ଆରମ୍ଭ କରିଛନ୍ତି। ନମ୍ବର 17 ପାକିସ୍ତାନ ଅସ୍ତ୍ରବିରତି ଉଲ୍ଲଙ୍ଘନ, ପୁଞ୍ଚରେ ଅନବରତ ଗୁଳିବର୍ଷା, ସୀମାବର୍ତ୍ତୀ ଗ୍ରାମରେ ବ୍ୟାପକ କ୍ଷୟକ୍ଷତି। ଜମ୍ମୁ କାଶ୍ମୀରର ପୁଞ୍ଚ ଜିଲ୍ଲା ସ୍ଥିତ ନିୟନ୍ତ୍ରଣ ରେଖା ଅଞ୍ଚଳରେ ପ୍ରବଳ ଗୁଳିଗୋଳା ବର୍ଷା ଜାରି ରହିଛି। ସୀମାନ୍ତ ଗ୍ରାମଗୁଡ଼ିକୁ ଟାର୍ଗେଟ୍ କରି ପାକିସ୍ତାନ ଗୁଳିଗୋଳା ମାଡ଼ କରୁଥିବାରୁ ଅନେକ ଘର କ୍ଷତିଗ୍ରସ୍ତ ହୋଇଛି। ପୁଞ୍ଚ ଜିଲ୍ଲାର ମନକୋଟ, ବାଲାକୋଟ ଏବଂ ମେନ୍ଦର ସେକ୍ଟରରେ ପାକ୍ ସେନା ଆଗୁଆ ଘାଟି ଏବଂ ସାଧାରଣ ଜନବସତିକୁ ଟାର୍ଗେଟ୍ କରି ଗୁଳିଗୋଳା ମାଡ଼ କରୁଛି। ଭାରତ ମଧ୍ୟ ଭାରି ଯୁଦ୍ଧାସ୍ତ୍ରରେ ଏହାର ଜବାବ ଦେଇଛି ଏବଂ ପାକିସ୍ତାନ ପଟେ ବ୍ୟାପକ କ୍ଷୟକ୍ଷତି ଘଟିଛି। ମଙ୍ଗଳବାର ମଧ୍ୟ ଉତ୍ତରପ୍ରଦେଶ କାଶ୍ମୀରର ଉରି ସେକ୍ଟରରେ ପାକ୍ ସେନାର ଅସ୍ତ୍ରବିରତି ଉଲ୍ଲଙ୍ଘନ ଦ୍ୱାରା ଜଣେ ଯବାନ ଏବଂ ଦୁଇ ଜଣଙ୍କ ସାଧାରଣ ନାଗରିକ ଆହତ ହୋଇଥିଲେ। ଏବେ ସୀମାନ୍ତ ଗ୍ରାମର ଲୋକମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତରିତ କରିବା ପାଇଁ ଯୋଜନା କରାଯାଉଛି। ନମ୍ବର 18 9/11 ବାର୍ଷିକୀରେ କାବୁଲ ସ୍ଥିତ ଆମେରିକୀୟ ଦୂତାବାସରେ ରକେଟ୍ ବିସ୍ଫୋରଣ। ଆଫଗାନିସ୍ତାନ ସ୍ଥିତ ଯୁକ୍ତରାଷ୍ଟ୍ର ଆମେରିକା ଦୂତାବାସରେ ଗୋଟାଏ ରକେଟ୍ ବିସ୍ଫୋରଣ ଘଟିଛି। ବୁଧବାର ଦିନ ଯୁକ୍ତରାଷ୍ଟ୍ର ଆମେରିକା ଉପରେ ହୋଇଥିବା 9/11 ଆକ୍ରମଣର ବାର୍ଷିକୀ, କିନ୍ତୁ ଘଣ୍ଟାଏ ପରେ ଦୂତାବାସ ପରିସର ମଧ୍ୟରେ ଥିବା କର୍ମଚାରୀମାନେ ଘୋଷଣା କରିଥିଲେ କି ଏଥିରେ କେହି ଆହତ ହୋଇନାହାନ୍ତି। ଠିକ୍ ମଧ୍ୟରାତ୍ରି ପରେ ପରେ କେନ୍ଦ୍ରୀୟ କାବୁଲ ଉପରେ କଳା ଧୂଆଁ କୁଣ୍ଡଳି ଉଠିବା ସହ ସାଇରନ୍ ବାଜିଥିଲା। ଦୂତାବାସ ମଧ୍ୟରେ କର୍ମଚାରୀମାନେ ଡାକବାଜି ଯନ୍ତ୍ରରେ ବାଜୁଥିବାର ଶୁଣିଥିଲେ। ପରିସର ମଧ୍ୟରେ ରକେଟ୍ ବିସ୍ଫୋରଣ ଘଟିଛି। ନମ୍ବର 19 ବିକ୍ରମ ଲ୍ୟାଣ୍ଡରକୁ ସକ୍ରିୟ କରିବାକୁ ପ୍ରୟାସ ଜାରି, ଲଗାତାର କମାଣ୍ଡ ପଠାଉଛି ଇସ୍ରୋ। ଭାରତୀୟ ମହାକାଶ ଗବେଷଣା ପ୍ରତିଷ୍ଠାନ ଇସ୍ରୋ ବୁଧବାରର ବୟାନ ଜାରି କରି କହିଛି ଯେ ଚନ୍ଦ୍ରଯାନ 2ର ବିକ୍ରମ ଲ୍ୟାଣ୍ଡର ସହିତ ସମ୍ପର୍କ ସ୍ଥାପନ ପାଇଁ ବ୍ୟାପକ ପ୍ରୟାସ ଜାରି ରହିଛି। ଚନ୍ଦ୍ରଯାନ ଅର୍ବିଟର ମାଧ୍ୟମରେ ବିକ୍ରମର ସଠିକ୍ ଅବସ୍ଥିତି ଜଣାପଡ଼ିବା ପରେ ଏହାକୁ ସକ୍ରିୟ କରିବା ପାଇଁ ସିଗ୍ନାଲ ପଠାଉଛି ଇସ୍ରୋ। ଏବେ ପ୍ରତିଦିନ ବିକ୍ରମ ଲ୍ୟାଣ୍ଡରକୁ ଭିନ୍ନ ଭିନ୍ନ କମାଣ୍ଡ ପଠାଉଛି। ଲ୍ୟାଣ୍ଡର କୌଣସି କମାଣ୍ଡରେ ଯଦି ସକ୍ରିୟ ହୋଇଯିବ ତାହେଲେ ଅନେକ କିଛି ହାସଲ ହୋଇପାରିବ। ଲ୍ୟାଣ୍ଡର ବିକ୍ରମର ଫ୍ରିକ୍ୱେନ୍ସିକୁ ନେଇ ଏହା ସହିତ ଯୋଗାଯୋଗ କରିବାକୁ ଇସ୍ରୋ ଅହର ପ୍ରୟାସ କରୁଛି। ତେବେ ଏ ପର୍ଯ୍ୟନ୍ତ ପଠାଯାଇଥିବା କୌଣସି କମାଣ୍ଡରେ ମଧ୍ୟ ସଫଳତା ମିଳିନାହିଁ। କର୍ଣ୍ଣାଟକର ଏକ ଗ୍ରାମ ବୟାଲାଲୁରେ ଲଗାଯାଇଥିବା 32 ମିଟର ଆଣ୍ଟିନାକୁ ଏଥିପାଇଁ ବ୍ୟବହାର କରାଯାଉଛି। ନମ୍ବର 20 ନୂଆ ମୋଟର ଯାନ ଆଇନ ଜରିମାନା ହ୍ରାସ କଲେ ଗୁଜରାଟ ସରକାର। ଗୁଜରାଟର ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ ନୂଆ ମୋଟର ଯାନ ଆଇନ ଅଧୀନରେ ଜରିମାନା ହ୍ରାସ କରିଛନ୍ତି। ମୋଟର ଯାନ ଆଇନ ଅଧୀନରେ ଜଣେ ବ୍ୟକ୍ତି ହେଲମେଟ୍ ନ ପିନ୍ଧିଲେ 1000 ଟଙ୍କା ଜରିମାନା ଦେବାକୁ ପଡୁଥିବା ବେଳେ ଗୁଜରାଟ ସରକାର ଏହାକୁ 500କୁ କମାଇ ଦେଇଛନ୍ତି। ସେହିପରି ସିଟ୍ ବେଲ୍ଟ ନ ପିନ୍ଧିଲେ ମଧ୍ୟ ଜରିମାନା 1000 ଟଙ୍କାରୁ 500କୁ କମାଇ ଯାଇଛି। ଡ୍ରାଇଭିଂ ଲାଇସେନ୍ସ ନଥାଇ ଗାଡ଼ି ଚଳାଉଥିବା ବ୍ୟକ୍ତି ତଥା ଦୁଇଚକିଆ ଚାଳକକୁ 2000 ଟଙ୍କା ଜରିମାନା ଏବଂ ଅନ୍ୟ ଗାଡ଼ି ଚାଳକମାନଙ୍କୁ 3000 ଟଙ୍କାର ଜରିମାନା ଦେବାକୁ ପଡ଼ିବ ବୋଲି ଗୁଜରାଟ ସରକାର ଘୋଷଣା କରିଛନ୍ତି। ନମ୍ବର 21 କାଶ୍ମୀରରେ ଅନୁପ୍ରବେଶକାରୀଙ୍କ ଉଦ୍ୟମ ଜାରି, କହିଲେ ଡିଜିପି। ଧାରା 370 ଉଚ୍ଛେଦ ପରେ ଜମ୍ମୁ କାଶ୍ମୀରରେ ସେନା ମୁତୟନ ରହିଛନ୍ତି। ଏବେ କାଶ୍ମୀର ଆତଙ୍କବାଦୀ ଅନୁପ୍ରବେଶ ଉଦ୍ୟମ ଅବ୍ୟାହତ ରହିଛି, ହେଲେ ପ୍ରାୟ ସବୁ ଉଦ୍ୟମ ବିଫଳ ହୋଇଛି ବୋଲି କହିଛନ୍ତି ଜମ୍ମୁ କାଶ୍ମୀରର ଡିଜିପି ଦିଲବାଗ ସିଂହ। ସେ କହିଛନ୍ତି ଧାରା 370 ଉଚ୍ଛେଦ ହେବା ପରେ ଜମ୍ମୁ କାଶ୍ମୀରର ସ୍ଥାନୀୟ ଯୁବକ କେତେ ଜଣ ଆତଙ୍କବାଦୀ ସଂଗଠନରେ ସାମିଲ ହୋଇଛନ୍ତି ସେ ନେଇ ରିପୋର୍ଟ ନାହିଁ। ପୂର୍ବରୁ କିଛି ଯୁବକଙ୍କୁ ମତେଇ ଆତଙ୍କବାଦୀ ତାଙ୍କ ଗ୍ରୁପ୍ରେ ସାମିଲ କରିଥିଲେ, ସେଥିମଧ୍ୟରୁ କିଛି ଜଣଙ୍କୁ ଫେରାଇ ଆଣିବାରେ ଆମେ ସଫଳ ହୋଇଛୁ ବୋଲି ଡିଜିପି କହିଛନ୍ତି। ଦକ୍ଷିଣ କାଶ୍ମୀରରେ କିଛି ଫଳ ବ୍ୟବସାୟୀଙ୍କୁ ଆତଙ୍କବାଦୀମାନେ ଯେଉଁ ଧମକ ଦେଇଛନ୍ତି ସେ ବାବଦରେ ଅବଗତ ଅଛି, ତା ଉପରେ କଡ଼ା ନଜର ରହିଛି ବୋଲି ଜମ୍ମୁ କାଶ୍ମୀର ଡିଜିପି କହିଛନ୍ତି। ନମ୍ବର 22 କାଶ୍ମୀରକୁ ନେଇ ଏକ ପାଖିଆ ରିପୋର୍ଟିଂ କରୁଛି ଆମେରିକୀୟ ମିଡିଆ। ଆମେରିକାର କିଛି ଗଣମାଧ୍ୟମ ବିଶେଷ କରି କିଛି ଲିବେରାଲ ମିଡିଆ କାଶ୍ମୀର ପ୍ରସଙ୍ଗରେ ଏକ ପାଖିଆ ରିପୋର୍ଟିଂ କରିଥିବା ଅଭିଯୋଗ କରିଛି ଭାରତ। ଏହି ରିପୋର୍ଟ ସବୁ ଭାରତର ସ୍ୱାର୍ଥ ବିରୋଧୀ ବୋଲି ଆମେରିକାର ଅବସ୍ଥାପିତ ଭାରତ ରାଷ୍ଟ୍ରଦୂତ କହିଛନ୍ତି। ଭାରତୀୟ ରାଷ୍ଟ୍ରଦୂତ ହର୍ଷବର୍ଦ୍ଧନ ଶ୍ରୀଙ୍ଗଲା ପିଟିଆଇକୁ ଏକ ସାକ୍ଷାତକାରରେ କହିଛନ୍ତି 370 ଧାରା ବହୁ ପୁରୁଣା କାଳିଆ ଥିଲା, ଏହା ହିଁ ଭାରତକୁ ପାକିସ୍ତାନ ଆତଙ୍କବାଦୀ ଆସିବାକୁ ସୁଯୋଗ ଦେଇଥିଲା। ସେ କହିଥିଲେ ଦୁର୍ଭାଗ୍ୟବଶତଃ କିଛି ଆମେରିକୀୟ ଗଣମାଧ୍ୟମ ବିଶେଷ କରି ଲିବେରାଲ ଗଣମାଧ୍ୟମ ଏହି କାରଣକୁ ଦେଖାଇବାକୁ ଚାହିଁଲେ ନାହିଁ, ସେମାନେ ଏଭଳି କିଛି ଖବର ଦେଖାଇବେ ଯାହାକି ଭାରତ ସ୍ୱାର୍ଥ ବିରୋଧୀ। ସେ କହିଲେ ଏଠାରେ ଅବସ୍ଥାପିତ ଦୂତାବାସ ପକ୍ଷରୁ ଆମେରିକାର ଜନପ୍ରତିନିଧିମାନଙ୍କୁ ଭେଟି କାଶ୍ମୀର ପ୍ରସଙ୍ଗର ସତ୍ୟତା ବାବଦରେ ବୁଝା ଯାଇଥିଲା। ନମ୍ବର 23 19 ବର୍ଷରୁ କମ୍ ଏସିଆ କପ୍ କ୍ରମାଗତ ତୃତୀୟ ବିଜୟ ସହ ସେମିଫାଇନାଲରେ ଭାରତ। ଭାରତ ଏସିସି 19 ବର୍ଷରୁ କମ୍ ଏସିଆ କପ୍ରେ ଆଫଗାନିସ୍ତାନ କ୍ରିକେଟ୍ ଟିମ୍କୁ 3 ୱିକେଟ୍ରେ ପରାସ୍ତ କରିଛି। ଭାରତର ଏହି ଟୁର୍ଣ୍ଣାମେଣ୍ଟ କ୍ରମାଗତ ତୃତୀୟ ବିଜୟ ହାସଲ କରିଛି। ଭାରତ ନିଜର ପ୍ରଥମ ମ୍ୟାଚ୍ ଓ ଦ୍ୱିତୀୟ ମ୍ୟାଚ୍ରେ ମଧ୍ୟ ବିଜୟ ହୋଇଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ପାକିସ୍ତାନକୁ ଭାରତ ପୂର୍ବରୁ ପରାସ୍ତ କରିଛି। ବର୍ତ୍ତମାନ ଭାରତ ଗ୍ରୁପ୍ ଏରେ 3ଟି ମ୍ୟାଚ୍ରେ ବିଜୟ ହେବା ପରେ 6 ପଏଣ୍ଟ ପାଇ ଶୀର୍ଷ ସ୍ଥାନ ହାସଲ କରିବା ସହ ସେମିଫାଇନାଲରେ ପ୍ରବେଶ କରିଛି। ପାକିସ୍ତାନ ଏହି ଟୁର୍ଣ୍ଣାମେଣ୍ଟରୁ ବାହାରି ଯାଇଛି। ନମ୍ବର 24 ସେପ୍ଟେମ୍ବର 28ରେ ନୌସେନାରେ ସାମିଲ ହେବ ଭାରତୀୟର ଦ୍ୱିତୀୟ ସ୍କର୍ପିଓନ୍ କ୍ଲାସ୍ ସମ୍ବେରିଆନ୍ ଆଇଏନ୍ଏସ୍ ଖଣ୍ଡେରୀ। ଭାରତର ଦ୍ୱିତୀୟ ସ୍କର୍ପିଓନ୍ କ୍ଲାସ୍ ଲଢୁଆ ବୁଡ଼ାଜାହାଜ ଆଇଏନ୍ଏସ୍ ଖଣ୍ଡେରୀ ଆସନ୍ତା 28 ତାରିଖ ଭାରତୀୟ ନୌସେନାରେ ସାମିଲ ହେବ। ମୁମ୍ବାଇଠାରେ ଏକ ସ୍ୱତନ୍ତ୍ର ସମାରୋହରେ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ ଏହାକୁ
ଜାତି ଉଦ୍ଦେଶ୍ୟରେ ସମର୍ପିତ କରିବେ। ଏହି ଅବସରରେ ନୌସେନା ମୁଖ୍ୟ ମଧ୍ୟ ଉପସ୍ଥିତ ରହିବେ। ଉଭୟ ଡିଜେଲ ଓ ବିଦ୍ୟୁତ୍ ଚାଳିତ ଏହି ବୁଡ଼ାଜାହାଜକୁ ମୁମ୍ବାଇର ମାଜଗାଓଁ ସିପ୍ ବିଲ୍ଡର୍ସ ପକ୍ଷରୁ ନିର୍ମାଣ କରାଯାଇଛି। ଭାରତର ପ୍ରଥମ ସ୍କର୍ପିଓନ୍ କ୍ଲାସ୍ ବୁଡ଼ାଜାହାଜ ବା ସବ୍ମେରିନ୍ ଆଇଏନ୍ଏସ୍ କଲଭେରି ଗତ 2017 ଡିସେମ୍ବର ମାସରେ ନୌସେନାରେ ସାମିଲ ହୋଇଥିଲା। ନମ୍ବର 25 ନ୍ୟାଟଗ୍ରିଡ୍ରେ ଆରମ୍ଭ କରାଇବେ ଶାହା। ମୁଖ୍ୟ ରହିବେ ଓଡ଼ିଆ ପୁଅ ଅଶୋକ। ବାସ୍ତବ ରୂପ ନେବ ପୂର୍ବତନ କେନ୍ଦ୍ର ଗୃହମନ୍ତ୍ରୀ ତଥା ବର୍ତ୍ତମାନ ତିହାର ଜେଲ୍ରେ ଥିବା ପି ଚିଦାମ୍ବରମ୍ଙ୍କ ଡ୍ରିମ୍ ପ୍ରୋଜେକ୍ଟ ନ୍ୟାଟଗ୍ରିଡ୍। ଶୁକ୍ରବାର କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଅତ୍ୟାଧୁନିକ ଗୁଇନ୍ଦା ସଂସ୍ଥା ନ୍ୟାଟଗ୍ରିଡ୍କୁ ନେଇ ଏକ ଉଚ୍ଚସ୍ତରୀୟ ବୈଠକ କରିବାର ଅଛି। ଗୁରୁବାର ସକାଳେ ଉଚ୍ଚ ପଦସ୍ଥ ଅଧିକାରୀମାନେ ଏ ବାବଦରେ ଶାହାଙ୍କୁ ଅବଗତ କରାଇବେ। ତେବେ ସବୁଠାରୁ ବଡ଼ କଥା ହେଉଛି ବର୍ତ୍ତମାନ ଓଡ଼ିଆ ଆଇପିଏସ୍ ଅଶୋକ ପଟ୍ଟନାୟକ ଏହାର ସିଓ ଅଛନ୍ତି। ସେ ଅବସର ନେବା ପୂର୍ବରୁ ଏହାକୁ ପୂର୍ଣ୍ଣ କାର୍ଯ୍ୟକ୍ରମ କରାଇବାକୁ ତାଙ୍କ ଟିମ୍ ପୁରା ଦମ୍ ଲାଗିଛି। ନମ୍ବର 26 ପିଓକେ ଦାଖଲ ଆଗାମୀ ମିଶନ କହିଲେ କେନ୍ଦ୍ରମନ୍ତ୍ରୀ। କେନ୍ଦ୍ର ସରକାର ବର୍ତ୍ତମାନ ଏହି ପାକିସ୍ତାନ ଅଧିକୃତ କାଶ୍ମୀରକୁ ଆମ ଦେଶର ଦଖଲକୁ ଆଣିବାକୁ ସମସ୍ତ ପ୍ରୟାସ ଆରମ୍ଭ କରିଥିବା ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂହ। ସେ କହିଛନ୍ତି ବର୍ତ୍ତମାନ ଏଜେଣ୍ଡା ହେଉଛି ପିଓକେ ଦାଖଲ କରିବା ଏବଂ ଏହାକୁ ପୂର୍ବବତ୍ ଭାରତରେ ସାମିଲ କରିବା। ଏହା ମୋର କିମ୍ବା ମୋ ଦଳର ପ୍ରତିଜ୍ଞା ନୁହେଁ। ଏହା 1994 ପିଭି ନରସିଂହ ରାଓଙ୍କ ନେତୃତ୍ୱରେ କଂଗ୍ରେସ ସରକାର ଦ୍ୱାରା ପାରିତ ସଂକଳ୍ପର ପ୍ରତିଜ୍ଞା। ନମ୍ବର 27 ଦୁର୍ଦ୍ଦଶା ଲାଗି ଅଟୋ ସେକ୍ଟର ନିଜେ ଦାୟୀ କହିଲେ ରାଜୀବ ବଜାଜ। ଗତ କିଛି ମାସ ହେବ ଅଟୋମୋବାଇଲ ସେକ୍ଟରରେ ସଂକଟ ଆସିଛି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏଥିପାଇଁ ଲୋକଙ୍କ ମାନସିକତାକୁ ଦାୟୀ କରିଛନ୍ତି। ଲୋକେ ଇଏମ୍ଆଇ ଭରିବା ବଦଳରେ ଓଲା ଉବର କ୍ୟାବ୍ରେ ଯିବାକୁ ପସନ୍ଦ କରୁଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ତେବେ ବଜାଜ ଅଟୋ ଏମ୍ଡି ରାଜୀବ ବଜାଜଙ୍କର ଏ କ୍ଷେତ୍ରରେ ଭିନ୍ନ ମତ ରହିଛି। ସେ କହିଛନ୍ତି ଯେ ଅତ୍ୟଧିକ ଉତ୍ପାଦନ ଯୋଗୁଁ ଗାଡ଼ି ଗଦା ହେବା ଏବଂ କେତେକ ପରିମାଣର ଆର୍ଥିକ ମାନ୍ଦାବସ୍ଥା କାରଣରୁ ଅଟୋ ସେକ୍ଟରରେ ସଂକଟଗ୍ରସ୍ତ ହୋଇଛି। ଏଥିପାଇଁ ଅଟୋ ସେକ୍ଟର ନିଜେ ଦାୟୀ ବୋଲି ସେ କହିଛନ୍ତି। ତାଙ୍କ ମତରେ ଜିଏସ୍ଟି ହାର ହ୍ରାସ ଉଚିତ ନୁହେଁ ବୋଲି ସେ କହିଛନ୍ତି। ନମ୍ବର 28 KBC 11 କୃଷକଙ୍କ ପୁଅ ହେଲେ ପ୍ରଥମ କୋଟିପତି। ଟେଲି ଦୁନିଆର ଲୋକପ୍ରିୟ ରିଅଲିଟି ଶୋ କୌନ ବନେଗା କରୋଡପତିର 11ତମ ସଂସ୍କରଣର ପ୍ରଥମ କୋଟିପତି ହୋଇଛନ୍ତି ଜଣେ କୃଷକଙ୍କ ପୁଅ। ବିହାରର ସରୋଜ ରାଜ କୋଟିପତି ହେବା ପରେ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟିଛି। କୌନ ବନେଗା କରୋଡପତି ଶୋର ହୋଷ୍ଟ ଅମିତାଭ ବଚ୍ଚନ ସରୋଜଙ୍କ ନାଁ ଘୋଷଣା କରିବା ପରେ ସେ ଖୁସିରେ ଆତ୍ମହରା ହୋଇଯାଇଥିଲେ। ସହଜରେ ସେ ବିଶ୍ୱାସ କରିପାରିନଥିଲେ ଭବିଷ୍ୟତରେ ଜଣେ ଆଇଏଏସ୍ ଅଫିସର ହୋଇ ସମାଜସେବା କରିବି ବୋଲି ସେ କହିଛନ୍ତି। କେବଳ 1 କୋଟି ଟଙ୍କାକୁ ନୁହେଁ 7 କୋଟି ଜିତିବାର ସୁଯୋଗ ତାଙ୍କ ପାଖରେ ରହିଛି। ତେବେ ସେ ଏହା ଜିତି ପାରୁଛନ୍ତି କି ନାହିଁ ତାହା ଆଗାମୀ ଦିନରେ ଜଣାପଡ଼ିବ। ନମ୍ବର 29 ଅନୁଷ୍କାଙ୍କ ସହ ନୂଆ ଫଟୋ ପୋଷ୍ଟ କଲେ ବିରାଟ କୋହଲି। ଭାରତୀୟ କ୍ରିକେଟ୍ ଟିମ୍ କ୍ୟାପ୍ଟେନ୍ ବିରାଟ କୋହଲି ନିଜ ପତ୍ନୀ ତଥା ବଲିଉଡ୍ର ଅଭିନେତ୍ରୀ ଅନୁଷ୍କା ଶର୍ମାଙ୍କ ସହ ଏକ ଫଟୋ ସୋସିଆଲ ମିଡିଆରେ ସେୟାର କରିଛନ୍ତି ଯେଉଁଥିରେ ପ୍ରଶଂସକ ଭଲ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି। ବିରାଟ କୌଣସି କ୍ୟାପସନ୍ ନ ଦେଇ ଗୋଟିଏ ଲଭ୍ ସିମ୍ବଲ ଦେଇ ଫଟୋ ପୋଷ୍ଟ କରିଛନ୍ତି। ତେବେ ଏହି ଫଟୋ ସମ୍ଭବତଃ ୱେଷ୍ଟଇଣ୍ଡିଜ୍ ଗସ୍ତ ସମୟରେ ବୋଲି କୁହାଯାଉଛି। ଟିମ୍ ଇଣ୍ଡିଆର ୱେଷ୍ଟଇଣ୍ଡିଜ୍ ଗସ୍ତରେ ବିରାଟଙ୍କ ସହ ଅନୁଷ୍କା ମଧ୍ୟ ଯାଇଥିଲେ। ନମ୍ବର 30 ଇସ୍ରୋ ବୈଜ୍ଞାନିକମାନଙ୍କ ସମ୍ମାନରେ ଚନ୍ଦ୍ରଯାନ ଆନ୍ଥେମ୍। ଚନ୍ଦ୍ରଯାନ 2ର ଲ୍ୟାଣ୍ଡର ବିକ୍ରମ ସହ ସମ୍ପର୍କ ଛିନ୍ନ ହେବା ପରେ ସାରା ଦେଶ ଇସ୍ରୋ ବୈଜ୍ଞାନିକମାନଙ୍କୁ ସମର୍ଥନ କରୁଛି। ସେମାନଙ୍କ ପ୍ରୟାସକୁ ସମସ୍ତେ ଉତ୍ସାହିତ କରୁଛନ୍ତି। ଏବେ ବୈଜ୍ଞାନିକମାନଙ୍କ ସମ୍ମାନରେ ଏକ ଗୀତ ମଧ୍ୟ ଆସିଛି। ଏହି ଗୀତ ଚନ୍ଦ୍ରଯାନ 2ର ସାମିଲ ଥିବା ସମସ୍ତ ବୈଜ୍ଞାନିକଙ୍କୁ ଉତ୍ସର୍ଗ କରାଯାଇଛି। ତେବେ ଗୀତଟିର ନାଁ ହେଉଛି ତିରଙ୍ଗା ଲେହେରାଙ୍ଗେ। ଏହି ଗୀତଟିକୁ ଚନ୍ଦ୍ରଯାନ ଆନ୍ଥେମ୍ ବୋଲି କୁହାଯାଉଛି ଯାହାକୁ ଶ୍ରୀକାନ୍ତ ସର୍ଫିରା ବ୍ୟାଣ୍ଡ ତିଆରି କରିଛି। ଗୀତର ଲିରିକ୍ସ ବେଶ ପ୍ରଭାବଶାଳୀ ହୋଇଛି। ଏହି ଗୀତରେ ଲୋକପ୍ରିୟ ବଲିଉଡ୍ ଗାୟକ କୈଳାସ ଖେର ମଧ୍ୟ ଏକ ଝଲକ ଦେଖିବାକୁ ମିଳିଛି। ଆଶା କରୁଛି ଏହି 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ବସ୍ ଗୋଟେ ଛୋଟ କମେଣ୍ଟ କରିକି ଜଣାନ୍ତୁ ଯେ ଆପଣଙ୍କୁ ନ୍ୟୁଜ୍ ଗୁଡ଼ିକ କେମିତି ଲାଗିଲା। ଏବଂ ହଁ, ଏହି ଭିଡ଼ିଓରେ ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆମ ଚ୍ୟାନେଲ୍ ପାଇଁ ନୂଆ ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, କାହିଁକି ନା ଏମିତି ଡେଲି ଟପ୍ 30 ନ୍ୟୁଜ୍ ଆପଣମାନଙ୍କ ପାଇଁ ନେଇ ଆସୁଛି। ବସ୍ ଆଜି ପାଇଁ ଏଇଠି ରଖିବା, ପୁଣି ନେଇ ଆସିବା ଆପଣମାନଙ୍କ ପାଇଁ ଲାଟେଷ୍ଟ ନ୍ୟୁଜ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।